ଆଜ୍ଞା, ବଡ଼ ନୋକିଆ ମାନେ ଯୋଉ ଅଛନ୍ତି ତାଙ୍କ ପାଖରେ ବଡ଼ ବଡ଼ ଗାଡ଼ି ଅଛି। ତାଙ୍କେ ଯଦି ମିକ୍ସଚର ଖାଇବାକୁ ଇଚ୍ଛା ହବ ମାତ୍ର ତାଙ୍କେ କାର୍ ଚଢ଼ି ପଳେଇବେ, ନହେଲେ ଦାମୀ ଦାମୀ ବାଇକ୍ ରଖୁଛନ୍ତି ଯେମିତି ଏମିତି ଦେଖାଉଥିଲେ ଆଉ ଟିକେ ପୂର୍ବରୁ ଆମ ଭିଡ଼ିଓ ସାର। ଏମିତି ବହୁତ ବଡ଼ ନୋକିଆ ସାର୍ ମାନେ ଅଛନ୍ତି ଯୋଉମାନଙ୍କର ଗାଡ଼ି ଘୋଡ଼ା ଅଛି, ବୁଝିପାରୁଛନ୍ତି, କିନ୍ତୁ ଆମେ ଗରିବ ଲୋକମାନେ କେଉଁଥିରେ ଯିବୁ? ବୁଝିପାରିଲେନି, ଘଣ୍ଟାଏ ହର୍ନ ମାରିକି ଯିଏ ଯାଆନ୍ତି ବସ୍, ଆମେମାନେ ତ ଆଜ୍ଞା ସେଇଥିରେ ଯିବୁ। ହେଲେ ସେଇଥିରେ ଯୋଉ ଯିବୁ ସିଏ କ'ଣ ବାଟରୁ ଆସି ଆମ ଘରୁ ଉଠେଇକି ନେବେ କିଏ? ଆଜ୍ଞା, ସେଇଟା ପରା ଗରିବ ଗୁରୁବା ଲୋକମାନଙ୍କ ପାଇଁ ହେଇଛି, ତ ଗରିବ ଗୁରୁବା ଲୋକମାନଙ୍କ ପାଖକୁ କିଏ ଆସନ୍ତିନି, ତାଙ୍କେ ତାଙ୍କ ପାଖକୁ ଯାଆନ୍ତି, ବୁଝିପାରୁଛନ୍ତି। ସେମିତି ଆମେ ଯଦି ବସ୍ରେ ଯିବାକୁ କୁଆଡ଼େ ଚାହିଁଲେ ତାହେଲେ ଆମେ ବସ୍ ଷ୍ଟାଣ୍ଡ ହେଇକି ଯିବା। ମୁଁ ବି ଆଜି ଗୋଟେ ଜାଗାକୁ ଯିବି, ମୋ ସହିତ ଆପଣ ଯିବେ, ଚାଲନ୍ତୁ ବସ୍ ଷ୍ଟାଣ୍ଡ। ହେଲୋ, କି ଗନ୍ଧ ଲୋ ବୋଉ, କିସ କହିବି, କିସ କରିକି ଏଠି ରଖିଛି, ଏଠି ଇଏ ଅଳିଆ ଆବର୍ଜନା କିଏ କରିଦେଇଛନ୍ତି? ଏଇଟା ବସ୍ ଷ୍ଟାଣ୍ଡ ନା ଡଷ୍ଟବିନ୍? ଛି ଛି, ଆହୁରି ଭିତରୁ ଟିକେ ଯିବା। ଏ ବୋପାଲୋ, ଏଠି ତ ନ କହିବା ଭଲ, ଏଇଟାକୁ ବାଥରୁମ୍ କରିଦେଇଛନ୍ତି। ଆଜ୍ଞା, ମୁଁ ଅସ୍ତବ୍ୟସ୍ତ ହେଇଯାଉନି, ଏଠି ସମସ୍ତେ ଆଜ୍ଞା ଅସ୍ତବ୍ୟସ୍ତ ହେଇଯାଉଛନ୍ତି। କାହିଁରେ ଏ ବସ୍ ଷ୍ଟାଣ୍ଡକୁ ଆସୁଥିବା 90% ଗାଡ଼ି ଆଉ ବସ୍ ଷ୍ଟାଣ୍ଡରେ ପୁରଉ ନାହାନ୍ତି, ସିଧା ସିଧା ପଳଉଛନ୍ତି। ଆଜ୍ଞା, କେଡ଼େ ଅବସ୍ଥା, ଏଠି ଯଦି ବସ୍ ଷ୍ଟାଣ୍ଡର ହାଲତ ଏମିତି, ମାନେ ଆମମାନଙ୍କର କ'ଣ କିଛି ନାହିଁ? ଆମେମାନେ ଯେଉଁଠି ରହିବୁ, ଆମେ ଅଳିଆ ଆବର୍ଜନାରେ ଯାଇକି ରହିବୁ, ଅଳିଆ ଆବର୍ଜନାରେ ଯିବୁ, ଅଳିଆ ଆବର୍ଜନାରେ ଆସିବୁ, ଆମ ବସ୍ ବି ଯିବ ଅଳିଆ ଆବର୍ଜନାରେ। ଆଉ ତମ ଘର ସାଇଡ଼୍ରେ ତ ଦେବଦାରୁ ଗଛ ଲଗେଇକି ମାର୍ବଲ ପକେଇ ଦଉଛ, ଆଉ ଆମ ବେଳକୁ ବସ୍ ଷ୍ଟାଣ୍ଡଟା ବି ଠିକ୍ରେ ନାହିଁ, ଭଲ ଆଉ ହେଇଟି ଜଣେ ଭାଇନା କିଏ କହୁଛନ୍ତି ଶୁଣୁନାହାନ୍ତି? ବସ୍ ଷ୍ଟାଣ୍ଡରେ ଯାତ୍ରୀମାନଙ୍କ ପାଇଁ ବିଶେଷ କିଛି ସୁବିଧା ନାହିଁ, ଗୋଟେ ଛୋଟିଆ ପାଣି ମେସିନ୍ ଅଛି, ଗୋଟେ ଥଣ୍ଡା ପାଣି ଦିଆହେଉଛି, ପ୍ଲସ୍ ଗୋଟେ ଶୌଚାଳୟ, ବଡ଼ ଶୌଚାଳୟ ସେ ଖରାପ ହେଇ ପଡ଼ିଛି, ଆଉ ଏଇଭଳିଆ ବସ୍ ଷ୍ଟାଣ୍ଡରେ ଏଇକ୍ଷଣା ଆବଶ୍ୟକତା ହେଉଛି, ପାଣି ପର୍ଯ୍ୟାପ୍ତ ପରିମାଣରେ ପାଣି ହିଁ ଦରକାର, ଆଉ ଶୌଚାଳୟ ହିଁ ଦରକାର। ଆଜିକି 4 ବର୍ଷ ତଳେ ପରିବହନ ବିଭାଗ ଏଠି ଦୋକାନ ଗୃହ କରିଥିଲେ, କିନ୍ତୁ ତାକୁ କାହାକୁ ଭଡ଼ା ଦିଆଯାଇ ନାହିଁ କି ତା'ର କିଛି ଉଦ୍ଘାଟନ ହୋଇନାହିଁ, ଯାହାକି ଲକ୍ଷ ଲକ୍ଷ ଟଙ୍କା ଏଠି ବରବାଦ ହୋଇ ଓଏସ୍ଆର୍ଟି ତରଫରୁ ପଡ଼ିଛି। ଯଦି ଭଡ଼ା ଫଡ଼ା ଦେଇକିନି ଦୋକାନ ଖୋଲନ୍ତେ ତାହେଲେ ବସ୍ ଷ୍ଟାଣ୍ଡର ଚାହିଦା ବଢ଼ନ୍ତା। ଆଜ୍ଞା, ମୋତେ ଲାଗୁଛି କେନ୍ଦ୍ରାପଡ଼ା ବାସୀମାନେ ଯେମିତି ପାପ କରିଛନ୍ତି, ଯେତେବେଳେ ଦେଖିବ ପଲିଟିକାଲ କଥାଟେ ଆସିବ, କେନ୍ଦ୍ରାପଡ଼ା ପୁରା ଅନିଲା ପୁରା ଡିଆସି ଲିଭ ନିଆଁ ଉପରେ ଥିବ, ପୁରା ଗରମ। ହଁ, କିନ୍ତୁ ଏଇ ଯେଉଁ ସବୁ ବ୍ୟବସ୍ଥା ଗୁଡ଼ାକ ସେଇଠିକାର ଥିବା MLA ସାର୍, MP ସାର୍ ହୁଅନ୍ତୁ, XYZ ଯେଉଁ ସାର୍ ମାନେ ବି ହୁଅନ୍ତୁ, ହଁ, ସେମାନେ କ'ଣ ଦେଖୁନାହାନ୍ତି? ନାଇଁ, ଖାଲି ପଦ ପଦବୀ ପାଇଁ ଝଗଡ଼ା ପାଟିତୁଣ୍ଡ କିଅଣ କିଅଣ କରନ୍ତି, ତାର ଠିକ୍ ଠିକଣା ନାହିଁ। ଆଉ ଏଇ ଅବସ୍ଥାଟା କ'ଣ ଆପଣ ଦେଖିପାରୁନାହାନ୍ତି? ହୟ, ଯେଉଁ ବସ୍ ଷ୍ଟାଣ୍ଡର ଅବସ୍ଥା ଏମିତିଆ, ତାହେଲେ ଭାବନ୍ତୁ ସେଇଠିକାର ଆକ୍ଚୁଆଲି ଅବସ୍ଥାଟା କେମିତି ଥିବ ସେଇ ଡିଷ୍ଟ୍ରିକ୍ଟର। ଛାଡ଼ନ୍ତୁ, ମୁଁ ସେଇ ବିଷୟରେ କିଛି ଡିସ୍କସନ୍ କରିବାକୁ ଚାହୁଁନି, କିନ୍ତୁ ଯେଉଁ ଅସୁବିଧାର ସମ୍ମୁଖୀନ ଏ ଭାଇମାନେ ହେଉଛନ୍ତି କି ସେଇଠିକାର ଲୋକମାନେ ହେଉଛନ୍ତି କି ଆମେ ବି ହେଉଛୁ ନା କାହିଁକି, ମାତ୍ର ଆମ କଥା କିଏ ବୁଝିବ? ଭାଇନା କହୁଛନ୍ତି ସେଠି ପାଣି ନାହିଁ, ବାଥରୁମ୍ ଯିବାର ସୁବିଧା ନାହିଁ, ଦୋକାନ ଘର ଦିଆଯାଉ, ଡେଭଲପ୍ ହଉ। ଆଜ୍ଞା, ସେଗୁଡ଼ା ସବୁ ପର କଥା। ଆଜ୍ଞା, ବସ୍ ଯୋଉ ଭିତରକୁ ଯିବ ଏମିତି ନାସନା କରିକି ପକେଇଥିଲେ ସେଟା ସଫା କରିବାକୁ ବି କିଏ ନାହାନ୍ତି? ଇଏ ବହୁତ ସମସ୍ୟା ଅଛି, ଏଠି ଖରା ପଡ଼ିଛି, ବସିବା ଜାଗା ନାହିଁ, ଠିଆ ହେବା ଜାଗା ନାହିଁ, ଆଉ ଏଠି ପାଣିପାଗ ହେଲେ ପୁରା କାଦୁଅ ହୋଇଯାଉଛି, ନାହିଁ ପିଇବା ପାଣି ସୁବିଧା ଅଛି ନାହିଁ, ମାନେ କିଛି କିଛି ସୁବିଧା ନାହିଁ। ହେଲା, ଯାତ୍ରୀମାନେ ଛିଡ଼ା ହେବା କେଉଁଠି, ଯିବା କେଉଁଠି, ମାନେ କେମିତି ଆଉ ଖରାରେ ଛିଡ଼ା ହେବା ଏତେ ଜାଗା ଇଏ ନେଇକି, ତା'ପରେ 3 ମିନିଟ୍ରେ ବସ୍ ଛାଡ଼ି ଦେଉଛି, ସେଠିକୁ ଅଟୋରେ ବସିବାକୁ ଆସ, ମାନେ ସେଠି ବି ପରିସ୍ରା ମାନେ ଛିଡ଼ା ହେବା ଜାଗା ନାହିଁ, ସେଠି ବି ଆସି ଅଟୋରେ, ଆଉ ତାପରେ କିଛି ବି ସୁବିଧା ନାହିଁ। ଠିକ୍ କଥା କହିଛନ୍ତି ନାନୀ, ବୁଲେ ଏଠି ବସିବା ପାଇଁ ଜାଗା ନାହିଁ, ପାଣି ମୁଣ୍ଡୁଡ଼ି ନାହିଁ, ଏମିତିଆ ଡହ ଡହ ଖରାରେ, ଆଉ ଆମେ କ'ଣ ବଡ଼ ନୋକିଆ ହେଇଛୁ 20 ଟଙ୍କିଆ ଦେଇକି ପାଣି ବୋଟଲ କିଣି ପିଉ? ଆଜ୍ଞା, ପାଣି ମୁଣ୍ଡୁଡ଼ି ଯଦି ସେଇଠି ନାହିଁ ଆଉ କ'ଣ ସେଇଠି ଭାବିପାରିବେ ଆମେ ଏଇଠି ଥିବ ବୋଲି? ଏତେ ସବୁ ଯେଉଁ ଘଟଣା ହେଉଛି ମୋ ମୁଣ୍ଡ ବିନ୍ଧିଲାଣି, ସେ ସାର୍ଙ୍କୁ ଟିକେ ପଚାରିବେ, ସାର୍ କ'ଣ କହୁଛି? ସାର୍,
केन्द्रापड़ा बस स्टाण अवस्था जो अवस्था पड़ी मत कहीं नागुनि से चलुवा बस स्टाण बोले बस आज्ञा मान सीना रास्ता रास्ता नहीं कि पलुंट जो मैंने आसुच्च ठिया है कि बस चढ़ी जावाई ढड़ा हे कौटी शोष नागिले पा पीवा कौटी बस जगह ना से कौन उपरे बस कौटी ସେଥିରେ ଆପଣଙ୍କର ବସ୍ ରହିବା ପାଇଁ ବେ ତାପରେ ଲୋକଙ୍କର ସିଟିଂ ଆରେଞ୍ଜମେଣ୍ଟ ଟଏଲେଟ୍ ଏସବୁ ବ୍ୟବସ୍ଥା ଅଛି ତେଣୁ ସେଇଟା ଖୁବ୍ ଶୀଘ୍ର ତାର ଟେଣ୍ଡରିଂ ଷ୍ଟେଜ୍କୁ ଗଲା ପରେ ତାର ଅପଗ୍ରେଡେସନ୍ କାମଟା ଦିଆହେବ ସେଥିରେ ସବୁ ପ୍ରକାର ପାସେଞ୍ଜର ଆମ୍ୟୁନିଟି ବସ୍ ରହିବା ପାଇଁ ସୁବିଧା ଅଛି ତେଣୁ ଆମେ ଆଶା କରୁଛୁ ଯେତେ ଜଲ୍ଦି ଟେଣ୍ଡର ହୋଇକି ଆମେ କାମଟା ଷ୍ଟାର୍ଟ କରିପାରିବା ତ ନିଶ୍ଚିତ ଭାବରେ ଆଗକୁ କିଛି ମାସ ଭିତରେ ତାର ରୂପରେଖ ପରିବର୍ତ୍ତନ ହୋଇପାରିବ ଆପଣଙ୍କ ଟେଣ୍ଡର ହବ ତାପରେ ହବ କ'ଣ ଶୋଇଥିଲେ ଇଏ କ'ଣ କାଲି କିଏ ଏମିତି ଯୋଉ ତେଲୁଗୁ ଫିଲ୍ମରେ ଆସିକି ଏମିତି କରି ଭାଙ୍ଗି ଦେଇକି ସବୁ ଗୁଣ୍ଡା ଗୁଣ୍ଡା 2 ସେକେଣ୍ଡରେ କରିଦିଅନ୍ତି ଆପଣ ସେମିତିଆ ଭାବିଲେ କି ଏଇଟା ବା ବର୍ଷ ବର୍ଷ ଧରି ଭାଙ୍ଗିକି ପଡ଼ୁଛି ଆଉ ଟେଣ୍ଡର କେବେ କରିବେ ଝିଅ ବାହାଘର ପୁଅ ଖୋଜୁଛନ୍ତି ନା ମୁହୂର୍ତ୍ତ ଖୋଜୁଛନ୍ତି ବା କେଉଁ ନନାକୁ ଡାକିକି ସୁବର୍ଣ୍ଣ ମୁହୂର୍ତ୍ତ ବାହାରିଲେ ସେଠି ଟେଣ୍ଡର ବନେଇବେ ନା ନିଜ ଲୋକ କେତେବେଳେ ଆସିବେ ତାଙ୍କ ପକେଟ କେମିତି ଗରମ ହବ ତମ ପକେଟ କେମିତି ଗରମ ହବ ସେଇ ଟାଇମଟାକୁ ଅପେକ୍ଷା କରିଛନ୍ତି ଆଜ୍ଞା ଶୁଣନ୍ତୁ ବହୁତ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ଯେଉଁମାନେ ବସ୍ ଉପରେ ନିର୍ଭର କରନ୍ତି ସେମାନେ ଆପଣଙ୍କ ଭଳିଆ ବଡ଼ ନୋକିଆ ନୁହନ୍ତି ତାଙ୍କ ପାଖରେ 4-ଚକିଆ ଗାଡ଼ି ଥିବ ସେ ଆମ ଭଳିଆ ଗରିବ ଲୋକ ଆଉ ସେମାନେ ବସ୍ରେ ହିଁ ଯିବା ଆସିବା କରିବେ ଆଉ ସେଇଠି ତାଙ୍କୁ ଆଟଲିଷ୍ଟ ଏତିକି ସୁବିଧା ଲୋଡ଼ା ବୁଝିଲେ ଆଜ୍ଞା ବୁଝିବେ ଆଉ କିଏ 2016ରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇକି ବସ୍ ଷ୍ଟାଣ୍ଡ ଉନ୍ନତି ହେବା ପାଇଁ ଟଙ୍କା ଧାର୍ଯ୍ୟ ହୋଇଥିଲା କାହିଁ ଆଲୋ କାମ ବି ହେଇଥିଲା ହେଲେ କି ପ୍ରକାରର କାମ ହେଇଛି ସେଇଟା ତ ମୁଁ ବି ଦେଖୁଛି ଆପଣ ବି ଦେଖୁଛନ୍ତି ଆଉ ଟିକେ ଭଲ କି ଦେଖନ୍ତୁ ପୁରୀ ବାବା ଭାଇରେ ଏଠି କ'ଣ ଚାଲିଛି ମାତ୍ର ମୋତେ କିଛି ବୁଝା ପଡ଼ୁନି ଏତେ ବି ତ ବୁଝା ପଡ଼ୁଛି ଏମାନେ କିଛି ଛାଡ଼ିବେନି ସବୁ ଖାଇଯିବେ ଆଉ ଆଙ୍କ ଖାଇବା ଚକ୍କରରେ ଆମ ଭଳିଆ ଲୋକମାନେ ହୀନସ୍ଥା ହେଉଛନ୍ତି ଦେଖାଯାଉ ଏ କେନ୍ଦ୍ରାପଡ଼ାବାସୀଙ୍କ ଲାଇଫ୍ରେ ଆହୁରି କେତେ କେତେ ଏମିତିଆ ଅବସ୍ଥା ଭୋଗିବାର ଅଛି ଜଗନ୍ନାଥ ରକ୍ଷା କର।